ବାହାରେ ପ୍ରବଳ ଖରା ଆଉ ତା ସହିତ ପୁଣି ବାଇକ୍ରେ ଯିବା ବାପରେ କି କଷ୍ଟ। ଆଜିର ଦିନଟି ପୁରା ବାହାରେ ହିଁ କଟିଥିଲା। ଚାଲନ୍ତୁ କହୁଛି ଆଜିର ଦିନଟି କାହିଁକି ପଦାରେ ହେଇଥିଲା। ନମସ୍କାର, ଜୟ ଜଗନ୍ନାଥ। ୱେଲକମ୍ କରୁଛି ଆଉ ଗୋଟେ ଫ୍ରେଶ୍ ମିନି ବ୍ଲଗ୍କୁ। ଏଠି ମା ଝିଅ ରେଡ଼ି ସେଡ଼ି ହେଇ ପୁରା ବାହାରି ପଡ଼ୁଛୁ ଯିବା ପାଇଁ। ଯେତେ ଜୋସ୍ରେ ବାହାରିଛି କିନ୍ତୁ ପଦାରେ ଯେଉଁ ଖରା ହେଉଛି ଦେହ ପୁରା ପୋଡ଼ି ଯାଉଛି ସେ ଖରାରେ। ଏଠି ଜଣଙ୍କର ମନ ପୁରା ଉଡ଼ୁଛି କି ସିଏ ଆଜି ପଦାରେ ବୁଲିବାକୁ ଯାଉଛି ବୋଲିକିରି। ଯେହେତୁ ବାହାରେ ବହୁତ ଜୋର ଖରା ହେଉଥିଲା ତ ବାଟରେ ରହିକି ଟିକେ ଥଣ୍ଡା ଥଣ୍ଡା ଆଖୁପଣା ପିଆ ହେଇଥିଲା। ଯେମିତି ଆପଣମାନେ ପଛ ଭିଡ଼ିଓରେ ଦେଖିଥିଲେ କି ମୋ ଝିଅ ବହୁତ ଖୁସି ହେଉଥିଲା କି ପଦାକୁ ଆସିବା ପାଇଁ। କିନ୍ତୁ ସିଏ ଯେତେବେଳେ ଯାଇ କ୍ଲିନିକ୍ରେ ପହଞ୍ଚିଛି ଆଉ ଯେତେବେଳେ ତା'ର ଫାଷ୍ଟ ଚେକଅପ୍ ହେଇଥିଲା କି ଇଞ୍ଜେକ୍ସନ୍ ଦ୍ୱାରା ତା'ର ବ୍ଲଡ଼ ନେଇକି ଆଇରନ୍ ଆଉ କ୍ୟାଲସିୟମ୍ ଟେଷ୍ଟ ହେଇଥିଲା, ମହାରାଣୀ ପୁରା ସେଠି କାନ୍ଦି କାନ୍ଦି ମେଡ଼ିକାଲଟାକୁ ଉଠେଇଥିଲେ ପକେଇଥିଲେ ଆଉ ତା'ର ଖୁସିଟା କୁଆଡ଼େ ଉଡ଼ି ଯାଇଥିଲା। କ୍ଲିନିକ୍ରେ ତା'ର ମୋର ଚେକଅପ୍ ସରିଲା ଆଡ଼କୁ ଖାଇବା ସମୟ 3:30 ହେଇସାରିଲାଣି। ପାଖରେ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠି ଯାଇ ମିଶି ସମସ୍ତେ ଖାଇଥିଲୁ। ଖାଇବା ବହୁତ ଭଲ ହେଇଥିଲା। ଏଠି ମୋ ଝିଅ ରିଭ୍ୟୁ ଦେଇଦେଉଛି। ଖାଇସାରି ଟିକେ ରାବିଡ଼ି ଖାଇଥିଲି। ଯେହେତୁ ଆସ୍କାରେ ଗୋଟେ ନ୍ୟୁଲି ଓପେନ୍ ହେଇଛି ବିଶାଲ ମେଗା ମାର୍ଟ, ତ ଖାଇସାରି ଆମେ ଟିକେ ସେଠିକୁ ପଳେଇଥିଲୁ ବୁଲାବୁଲି କରିବା ପାଇଁ। ଆଉ ସେଠି ଯାଇ ଏଠି ଦେଖୁଛନ୍ତି ଆଙ୍କେ ଝିଅର ଡ୍ରେସ୍ ଦେଖୁଛନ୍ତି। ମୁଁ ଟିକେ କିଚେନ୍ ଆଇଟମ୍ ପାଇଁ ପଳେଇଥିଲି ଦେଖିବା ପାଇଁ। ବହୁତ ବଢ଼ିଆ ବଢ଼ିଆ ସାମାନ ବି ସେଠି ମିଳୁଛି। ଆଉ ନ୍ୟୁଲି ଯେହେତୁ ଓପେନ୍ ହେଇଛି ତ ପୁରା ଏତେ ଭିଡ଼ ଆଉ କହିବାକୁ ନାହିଁ। ଆଗକୁ ଦେଖନ୍ତୁ ଆମ ସହିତ କ'ଣ ହେଉଛି। ଯେହେତୁ ଏତେ ସାରା ସାମାନ ଦେଖିଲୁ ତ କିଛିଟା ସାମାନ ବି କିଣିଲୁ। ଆଉ ଏଠି ରାଇସନ୍ ସାମାନ ବି ମିଳୁଛି। ଆଉ ଏଠି ଟମାଟୋ କେଚପ୍, ଭେଜ୍ ମେୟୋନିଜ୍ ଆଉ ସୋୟା ସସ୍, ଟମାଟୋ ସସ୍ ଏମିତି ମୁସଲି ବହୁତ କିଛି ଏଠି ମିଳୁଛି ବାସୁମତୀ ରାଇସ୍ରୁ ଧରିକିରି। କିନ୍ତୁ ଆମେ ଯାହା କିଣିଥିଲୁ ଏଠି ଦେଖନ୍ତୁ ବିଲ୍ କାଉଣ୍ଟର ପାଖରେ ପୁରା ଏତେ ଭିଡ଼ ଆଉ କହିବା ନାହିଁ। ଦୀର୍ଘ ଘଣ୍ଟାଟି ପରେ ଆମେ ବିଲ୍ କରିକି ଆସିଲୁ। ଆଉ ଆସିଲା ବେଳେ ପଦାରେ ୱେଦର୍ ବହୁତ ସୁନ୍ଦର ଥିଲା, ବଢ଼ିଆ ଲାଗୁଥିଲା ଆସିବା ପାଇଁ। ବାଇକ୍ରେ ଗଲା ବେଳୁ ସିନା ବିଜାର ଲାଗିଲା କିନ୍ତୁ ଆସିଲା ବେଳୁ ବହୁତ ଭଲ ଲାଗୁଥିଲା। ଏଠି ବାପା ଝିଅ ସେ ମଲ୍ରୁ ଗୋଟେ ଖେଳନା ଆଣିଥିଲେ, କ'ଣ ଗୋଟେ ପଜଲ୍ ଗେମ୍, ସେଇଟାକୁ ବସି ବାପା ଝିଅ ଲାଗି ପଡ଼ି ଖେଳୁଛନ୍ତି। କିନ୍ତୁ ସନ୍ଧ୍ୟାବେଳେ ଏପଟେ ଟିକେ ବର୍ଷା ବି ହେଉଥିଲା ଆଉ ଥଣ୍ଡା ବି ଲାଗୁଥିଲା। ତ ଇଏ କହିଲେ ମୁଁ ଆଉ କିଛି ଖାଇବିନି, ଘରେ ଇନଷ୍ଟାଣ୍ଟ ସୁପ୍ ଥିଲା ମୁଁ ୟାଙ୍କୁ ବନେଇକି ଦେଇ ଦେଇଥିଲି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିବ। ରହିଲି, ରାଧେ ରାଧେ।